ତାତିରୁ ନାହିଁ ନିସ୍ତାର। 48 ଘଣ୍ଟାରେ ବଢ଼ିବ ତାତି। 20 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା। ଜଳୁଛି ସାରା ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଏପ୍ରିଲ 2 ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ସେହିପରି ଏପ୍ରିଲ 3-4 ତାରିଖ ଭିତରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉପକୂଳବର୍ତ୍ତୀ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା ଓ କୋରାପୁଟରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଏବଂ ବିଜୁଳି ସହ ପବନ ଘଣ୍ଟା ପ୍ରତି ବେଗ 30-40 କିଲୋମିଟର ବେଗ ରହିବାର ସମ୍ଭାବନା ରହିଛି। ବରା ମେନଲି ୱେଷ୍ଟର୍ଲି ଡ୍ରାଇ ଏୟାର ପେନି ଲୋୟର ଲେଭେଲ ମେ ହେ ଲୋକାଲ ହିଟିଂ ମେ ହେ ତୋ ଇସକା ଇସକା ବାଜୁ ସେ ଅଗଲା 3 ଦିନ ତକ ହିଟ ୱେଭ କଣ୍ଡିସନ୍ସ କା ୱାର୍ଣ୍ଣିଂ ହମ ଲୋଗ ଦିଆ ହେ ତୋ ହିଟ ୱେଭ କଣ୍ଡିସନ୍ ପ୍ରିଭେଲ କରନେ କା ସମ୍ଭାବନା ହେ ଅଗଲା 3 ଦିନ ତକ ଓଡ଼ିଶା କା ମେନି ଡିଷ୍ଟ୍ରିକ୍ଟ ମେ डिस्ट्रिक्ट वाइज जो है नॉर्थ इंटीरियर उड़ीसा का सभी डिस्ट्रिक्ट्स में, उसका साथ साउथ इंटीरियर का हमारा नोआपारा, बोलांगीर, सोनपुर, बौद्ध, कलाहंडी, कोस्टल उड़ीसा का बालासोर, भद्रक, जाजपुर, कटक, खुर्दा, नयागढ़, ये सब डिस्ट्रिक्ट्स में हीट वेव वार्निंग अगला 3 दिन के लिए है। ततला शहर रूपे परिणत होइछि सुवर्णपुर। जिले रे तापमात्रा 40 डिग्री ऊपर रहउछि। सकाळ 9:00 रु घर बाहरिबा कष्टकर। तातिला झांजी पवन जगु साधारण जनजीवन अस्तव्यस्त होइ पड़िछि। ଲୋକେ ବାହାରକୁ ଗଲେ ଗାମୁଛା, କଳା ଚଷମା ସାଙ୍ଗକୁ ପାଣି ବୋତଲ ଧରି ଯାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିନଥିବା ଅଭିଯୋଗ ହୋଇଛି। ସହର ସମେତ ଗ୍ରାମାଞ୍ଚଳରେ ଜଳଛତ୍ର ଖୋଲାଯାଇନାହିଁ କି ଥଣ୍ଡା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ମରାମତି ହୋଇପାରିନାହିଁ। ସେପଟେ ଥଣ୍ଡା ପାନୀୟ ଦୋକାନ, ଆଖୁରସ ଓ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଖରା ଆଜ୍ଞା ବହୁ ଜୋର ବଢ଼ିଗଲାନ, ଯାହାର ଫଳରେ ଚୈତ୍ର ଜଷ୍ଟ ଆରମ୍ଭ ହେଇଛେ। ଖରା ପ୍ରଚଣ୍ଡ ଆକାରରେ ବଢ଼ି ବଢ଼ିକରି ଆଗାମୀ ଦିନକେ ବି ଖରା ବଢ଼ବାର୍ ଲାଗି ଆଶା ଦିଶୁଛେ। କାରଣ ଯେନ୍ ପ୍ରକାର ଖରା ହେଉଛେ, ଲୋକ ଘରୁ ବାହାରକେ ବାହାରିବା ଲାଗି ଭୟ କରୁଛନ୍, ଯାହାର ଫଳରେ କି ତାମାନେ ଖରାକେ ମୁହଁ ଦେଇ ନା ହେବାର। ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହେଇନି। ଏବେ ଯେ ଜଳଛତ୍ର ଗୁଡ଼ାକ ପୌରପରିଷଦ ତରଫରୁ ଏବଂ ଗାଁମାନଙ୍କରେ ମଧ୍ୟ ପଞ୍ଚାୟତ ତରଫରୁ ଜଳଛତ୍ର ଗୁଡ଼ାକ କରି ସବୁ ପ୍ରତି ଛକମାନଙ୍କରେ ଲୋକମାନଙ୍କର ସୁବିଧା ପାଇଁ, ଲୋକଙ୍କୁ ବଞ୍ଚାଇବା ପାଇଁ, ଗ୍ରୀଷ୍ମ ପ୍ରବାହ ରକ୍ଷା ପାଇବା ପାଇଁ ପ୍ରଶାସନ ନିଶ୍ଚିତ ଭାବେ ତତ୍ପର ହେବା ଜରୁରୀ ରହିଛି ଲୋକ ଦାବି କରୁଛନ୍ତି। ଗତ 24 ଘଣ୍ଟାରେ 42.2 ଡିଗ୍ରୀ ସହ ତିତିଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବାରିପଦାରେ ପାରଦ 42 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 41.5, ଝାରସୁଗୁଡ଼ାରେ 41.2, ହୀରାକୁଦରେ 41.1 ଡିଗ୍ରୀ ରହିଥିବାବେଳେ ରାଜଧାନୀରେ ପାରଦ ଥିଲା 40.5 ଡିଗ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।